ବାତ୍ୟା ଉଣେଇଶହ ଏକସ୍ତରି ମସିହା ଠାରୁ ବାତ୍ୟା ପାଇଁ ଉଣେଇଶହ ଏକସ୍ତରି ମସିହା ପ୍ରୟୀ ବାତ୍ୟାଠାରୁ ଯେଉଁ ବାତ୍ୟାରେ କି ପ୍ରାୟ ଦୁଇ ହଜାର ପାଞ୍ଚଶହ ଲୋକ ମୃତ୍ୟୁବରଣ କଲେ ବାତ୍ୟା ପାଇଁ ସେବେଠାରୁ ଆମେ ସଂଗ୍ରାମ କରି କରିକି ଆସିଛୁ ଆମର ଥଇଥାନ ପାଇଁ କିନ୍ତୁ ପରିତାପର ବିଷୟ ଆମେ ଏତେ ପରିଶ୍ରମ କରିସାରିବା ପରେ ସଂଗ୍ରାମ କରିସାରିବା ପରେ ଦୁଇ ହଜାର ନଅ ମସିହାରେ ଥଇଥାନ କରିବା ପାଇଁ ସରକାର ଗୋଟିଏ ନିଷ୍ପତ୍ତି ନେଲେ ହଁ ସାତବାସୀ ଥଇଥାନ ନନେଲେ ସେମାନେ ସମୁଦ୍ର ଗର୍ଭରେ ବିଲ ନେଇଯିବେ ଦୁଇ ହଜାର ନଅ ମସିହାରେ ସରକାର ଥଇଥାନ କଲେ ଅର୍ଡ଼ର ପାସ୍ କରିଥିଲେ ମଧ୍ୟ ତତ୍କାଳୀନ ଅଫିସରମାନେ ଏହାକୁ ଭୃକ୍ଷେପ କଲେ ନାହିଁ ଆମେ ବାଧ୍ୟ ହୋଇକରି ଦୁଇ ହଜାର ଚଉଦ ମସିହାରେ ଶହେ ଲୋକ ମୋ ନେତୃତ୍ୱରେ ଆମେ କଲେକ୍ଟରଙ୍କ ପାଖରେ ଆମର ଅନୁସରଣ କଲୁ ଏବଂ ସେତେବେଳେ ଦୁଇ ଦେନ୍ ତହସିଲଦାର ଥିଲେ ସେତେବେଳେ ଯେଉଁମାନେ ଏମ୍ଏଲ୍ ଥିଲେ ସେମାନେ ତାଙ୍କର କିପରି ଭୋଟ ବଢ଼ିବ ସବୁ ଲୋକଙ୍କୁ ନ ଦେଇକରି ଗୋଟିଏ ଗୋଟିଏ ପରିବାରକୁ ଦଶ ଜଣ କରି ଆରମ୍ଭ କରିକିରି ଆଉ ଗୋଟିଏ ଗୋଟିଏ ପରିବାରକୁ ପାଞ୍ଚଶହ ଏକସ୍ତରୀ ପରିବାରରେ ସେମିତି ରଖିଲେ ଯଦିଓ ସରକାର ସାତ ଚଉଦ ପରିବାରକୁ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ସେ ଅର୍ଡ଼ର ମଧ୍ୟ ସେମାନେ କରିଛନ୍ତି ଆମେ ବାଧ୍ୟ ହୋଇକିରି କୋର୍ଟ ଗଲୁ ସେବେଠାରୁ ଦୁଇ ହଜାର ଚଉଦ ମସିହାରୁ ଯେବେଠାରୁ ଏଇ ଥଇଥାନ କରାଗଲା ପ୍ରକୃତରେ କାଗଜପତ୍ରରେ ଥଇଥାନ ହେଲା ସରକାର ମଧ୍ୟ ଟଙ୍କା ଦେଉଛନ୍ତି ସେ ସମୟରେ ପ୍ରଶାସନ ସେ ସମୟରେ ଜନପ୍ରତିନିଧି ମଧ୍ୟ ଜନପ୍ରତିନିଧିମାନେ ସେ ଟଙ୍କାକୁ ଚଳୁ କରିଥିଲେ ତା'ର ଭଲ ଭାବେ ତାକୁ ଏନକ୍ୱାରୀ କରାଯାଇ ମୂଳରୁ ଚୂଳ ପର୍ଯ୍ୟନ୍ତ ସେସବୁ କଥା କରାଯାଇପାରିବା ଉଚିତ ଏହି ସମୟ ମଧ୍ୟରେ ମଧ୍ୟ ଆଜି ଯେଉଁ ବାତ୍ୟା ହୋଇଛି ଆଉ ଯେଉଁ ବାତ୍ୟାର ଯେଉଁ ଦୁର୍ଦ୍ଦଶା ହେଇଛି ସେ ଥଇଥାନ ସ୍ଥଳୀର ଲୋକମାନେ ନାହିଁ ନଥିବା दुःख दुःख कष्ट अस्ति सतेबे सत्यवार मध्ये मरिङ मलाई है कि तिम्रै जो थैथान विगत कर, सरकार जो थैथान गरि आमै एक मृत्युर कालघन्टी समुद्र खा एम कुम्भीर खाइब आमे घु बाँ पारुँ सरकार विगत सरकार आमकु তার ডেভেলপমেন্ট সত্যশ কোটি টাকার টেন্ডর দিয়েছি কিন্তু কাম না কেবল বিল পাস করি তা চলু করেদিন এবং বারম্বার কলেকটর পাখে গৃভাংশে আমি আপত্তি কলে তা কর্ণপাত কর না এপর কি অশ্বিনিয় अश्विनी मिश्र जे तालिदारी सीमध्ये संपृक्त अजून ए संपृक्त अजून निशान निशान मिश्र विडीओ राजनगर दुई वर्ष दुबवर्षी प्राय लक्ष लक्ष आत्म से पिओ आत्मसात कर डेव्हलपमेंट काम न आत्म कर आत्मसात करण आज थैथान स्थळी जो लोक दुर्दशार समुखीन होते सांगा विगत सरकार आगत लोकप्रतिनिधि मे संपूर्ण रूपे दायी अटंती ତେଣୁ ଏବଂ ମୁଁ ଏକ ସୌଭାଗ୍ୟର କଥା ବର୍ତ୍ତମାନ ସରକାରଙ୍କ ପାଖକୁ ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି ସେ ମଧ୍ୟ କହିଛନ୍ତି ଏହା ନିଶ୍ଚିତ ଭାବରେ ଏକ ସୁନ୍ଦର କମନୀୟ କରାଯିବ ଟିକିଏ ଅପେକ୍ଷାକର ସେ ମୋତେ ତିନି ମାସ ଟାଇମ୍ ଦେଇଛନ୍ତି କଲେକ୍ଟର ମଧ୍ୟ ଚିଠି ପଢ଼ିଛନ୍ତି ଆଜି ଯେଉଁ ଦୁର୍ଦ୍ଦଶାରେ ଆମେ ସମ୍ମୁଖୀନ ହେଉଛୁ ତା ପାଇଁ ସେ ସମୟର ଜନପ୍ରତିନିଧି ସେ ସମୟର ପ୍ରଶାସକ ଶୀର୍ଷ ଅଛନ୍ତି ଏବେକି ଅମୃତ ଯୁକ୍ତିରାଜ ଯେ କଲେକ୍ଟର ଥିଲେ ସେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏପରିକି ଆମର ଯେଉଁ ଫ ଅଛି ସେ ଫସରେ ମଧ୍ୟ ସେ ସମୟର ତହସିଲଦାରଙ୍କୁ ଆପ୍ୟାୟତ କରାଯାଇଛି ବୋଲି ସ୍ପଷ୍ଟ ପ୍ରମାଣ ମୋ ପାଖରେ ଅଛି ତେଣୁ ବାତ୍ୟାର ଏ ଯେଉଁ ଦୁଃଖ କଷ୍ଟର କଥା ଏ ଦୁଃଖ କଷ୍ଟର ଚେତନା ଆଉ ଯେଉଁ କଷ୍ଟ